ଚାଲନ୍ତୁ, ମୁଁ ଆଜି ଭେଣ୍ଡି ଖଟାର ରେସିପି ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ଭେଣ୍ଡିକୁ ଭଲସେ ଧୋଇକି ଗୋଟେ ଇଞ୍ଚ ସାଇଜର ତାକୁ କାଟି ନେବା। ତେଲ ଗରମ ହେଇସାରିଲା ପରେ ଭେଣ୍ଡିକୁ ଭାଜି ନେବା। ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଲାଲ ଲାଲ କରି ଭାଜି ନେବା। ଭେଣ୍ଡି ଭାଜି ହେଇସାରିଲା ପରେ ତାକୁ ମୁଁ କାଢ଼ି ନେଲି। ଆଉ କିଛି ଅଳ୍ପ ତେଲରେ ମୁଁ 2ଟା ମିଡ଼ିୟମ୍ ସାଇଜର ଆଳୁକୁ କାଟିଥିଲି। ତାକୁ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଲାଲ ଲାଲ କରି ଭାଜି ନେଲି। ସେମ୍ ତେଲରେ ଗୋଟେ ଚାମଚ ଜିରା ଆଉ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଲି। ତାପରେ ଲାଷ୍ଟକୁ ମୁଁ ଦେଇଦେଲି ସୋରିଷ, ଗୋଟା ସୋରିଷ। ତ ତେଲ ବହୁତ ଗରମ ଥିଲା, ମୁଁ ସେଥିପାଇଁ ଏବେ ଦେଲି। ତାପରେ ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ର ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ତ ୟାକୁ ଜମା ବି ସ୍କିପ୍ କରିବେନି। ତାପରେ ଭୃସଙ୍ଗା ପତ୍ର ଭାଜି ସାରିଲା ପରେ ଛେଚା ହେଇଥିବା ଅଦା ରସୁଣକୁ ଭାଜି ନେବା। ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଲି। ତା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଦେଇଦେଲି। ଭଲସେ ଭାଜି ହେଇସାରିଲା ପରେ ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇଦେବା। ତାପରେ ତାକୁ ଭଲସେ ମସଲାରେ କଷିବା। ଭଲସେ କଷି ହେଇସାରିଲା ପରେ ଅଳ୍ପ କିଛି ପାଣି ଦେଇଦେବା। ତରକାରୀ ଏମିତି 2-3 ଥର ଫୁଟି ସାରିଲା ପରେ ଆମେ ଦେଇଦେବା ତେନ୍ତୁଳି ପାଣି ଲାଷ୍ଟକୁ। ତ ମୁଁ ଆଗରୁ ତେନ୍ତୁଳିକୁ ବତୁରେଇକି ରଖିଥିଲି, ତାକୁ ମୁଁ ଛାଣି ନେଲି। ତାପରେ ମୁଁ ତରକାରୀରେ ଲାଷ୍ଟକୁ ମୁଁ ପକାଇଦେଲି। ତାପରେ ରେଡ଼ି ହେଇଗଲା ଆମର ଭେଣ୍ଡି ଖଟା। ତ ପ୍ଲିଜ୍, ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଭିଡ଼ିଓକୁ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।